ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ଏବେ ରାସନ କାର୍ଡ଼ଧାରୀଙ୍କୁ, ଯାହାକି ରାଜ୍ୟର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ତେବେ ରାଜ୍ୟର କେଉଁ ସବୁ ରାସନ କାର୍ଡ଼ଧାରୀଙ୍କୁ ଏହି ନୂଆ ସୁବିଧା ମିଳିବ ଏବଂ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ ଏବେ ବିଧାନସଭା ବୈଠକ ଚାଲିଛି। ଏହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୟସ୍କ ବ୍ୟକ୍ତିଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଦେଇଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ରାଜ୍ୟରେ ରାସନ କାର୍ଡ଼ ମାଧ୍ୟମରେ ଯେଉଁ ବୟସ୍କ ବ୍ୟକ୍ତିମାନେ ସରକାରଙ୍କର ଯେଉଁ ମାଗଣା ଚାଉଳ ରହିଛି, ଏହି ମାଗଣା ଚାଉଳ ନେଉଛନ୍ତି, ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ନୂଆ ବ୍ୟବସ୍ଥା କରାଯାଉଛି। ଯେଉଁ ବୟସ୍କ ବ୍ୟକ୍ତିମାନେ ଅକ୍ଷମ ଥିବେ, ସେମାନଙ୍କୁ ଘରେ ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି ଯାହାକି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଗୋଟିଏ ଆପ୍ଲିକେସନ୍ କରାଯିବ। ଏହି ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ରାସନ କାର୍ଡ଼ଧାରୀ ହିତାଧିକାରୀ ଥିବେ, ସେହି ହିତାଧିକାରୀଙ୍କ ଟିପ ଚିହ୍ନ ଦେଇକି ସେମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 78% ଲୋକ ଯାହାକି ମାଗଣା ରାସନ ସାମଗ୍ରୀ ପାଉଛନ୍ତି, ତା ମଧ୍ୟରୁ 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ ଥିବାର ସୂଚନା ରହିଛି। ଏହା ସହିତ 16,19,836 ଜଣ ଯାହାକି ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଯଦି ଆପଣଙ୍କର ରାସନ କାର୍ଡ଼ କୌଣସି କାରଣରୁ ଯଦି କଟିଯାଇଛି, ତାହେଲେ ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହା ସହିତ ସରକାର ଏବେ ଇ-କେୱାଇସି ପ୍ରୋସେସକୁ ଲାଗୁ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟିଯିବ। ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କର ରାସନ କାର୍ଡ଼ କଟିଯିବ। ଯାହାକି ଆପଣଙ୍କର ଯେଉଁ 16 ଲକ୍ଷ ଭୂତ ରାସନ କାର୍ଡ଼ ରହିଛନ୍ତି, ସେହି ସମସ୍ତଙ୍କର ରାସନ କାର୍ଡ଼ କଟିଯିବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଏକ ମାସ ଭିତରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଅପଡ଼େଟ୍ ହୋଇଛି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଦିଅନ୍ତୁ। ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେ CSC ସେଣ୍ଟରକୁ ଯାଇକି ଆପଣ ଆବେଦନ କରିପାରିବେ। ନହେଲେ ଆପଣଙ୍କର ଯେଉଁ ସପ୍ଲାଇ ରହିଛନ୍ତି, ଆପଣଙ୍କର ଯେଉଁ ବ୍ଲକର ସପ୍ଲାଇ ରହିଛନ୍ତି, ସେଇ ସପ୍ଲାଇ ପାଖକୁ ଆପଣମାନେ ଯାଇକି ଆପଣଙ୍କର ଗୋଟେ ଫର୍ମ ରହିଛି, ଏହା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟ ନେଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଆସିଥିବା ବହୁତ ହି ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।